ଆଜି ହେଉଛି ବିଶ୍ୱ ଯୋଗ ଦିବସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶ ପାଳନ କରୁଛି ଆଜି ଯୋଗ ଦିବସ ଏବଂ ଏଥିରୁ ବାଦ ପଡ଼ିନାହିଁ ଜୟପାଟନା ସହର। ଆପଣ ମୋ ପଛପଟେ ଦେଖିପାରୁଥିବେ ମୁଁ ଉପସ୍ଥିତ ଅଛି ଜୟପାଟନା ସ୍ଥିତ ଉମାଶଙ୍କର ହାଇସ୍କୁଲ ଠାରେ ଏବଂ ଏଠାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଆସି ଯୋଗ ଦିବସ ପାଳନ କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ଯୋଗ ଗୁରୁ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ଦୈନନ୍ଦିନ ଜୀବନଶୈଳୀରେ ଯୋଗର କେତେ ମହତ୍ତ୍ୱ ରହିଛି? ଦୈନନ୍ଦିନ ଜୀବନଶୈଳୀରେ ବହୁତ ଯୋଗର ଆବଶ୍ୟକତା ଅଛି, ଯେମିତିକି ଯୋଗ ମାଧ୍ୟମରେ ଆମେ ଆତ୍ମା ଓ ପରମାତ୍ମାଙ୍କୁ ଯୋଡ଼ି ପାରିବା। ତା ସହିତ ଏମିତି ନୁହଁ କି ଆମେ ଯୋଗ ମାଧ୍ୟମରେ ରୋଗ ନିବାରଣ ପାଇଁ ହିଁ ଆମେ ଯୋଗ କରୁଛୁ, ମାନେ ରୋଗ ପ୍ରତିରୋଧକ୍ତି ବଢ଼ିବା ଏବଂ ଆମେ ସୁସ୍ଥ ରହିବା ପାଇଁ ଯୋଗ କରୁଛୁ, ଏମିତି ନୁହଁ। ଯୋଗ କରିବା ଦ୍ୱାରା ଯୋଗ୍ୟତା ବଢ଼ିଥାଏ, ଯେମିତିକି ଯୋଗ ସୂତ୍ରରେ ଅଛି ଯୋଗ କର୍ମ ଯୋଗ ଚିତ୍ତବୃତ୍ତି ନିରୋଧ ଏବଂ ଯୋଗ କର୍ମସୁ କୌଶଳମ୍। ତ ଯୋଗ ଦ୍ୱାରା ଆମେ ସବୁ ପ୍ରକାର ଆମର ଲାଭ ଅଛି, ତେଣୁକରି ନିୟମିତ ଭାବରେ ଯୋଗ ଅଭ୍ୟାସର ନିହାତି ଆବଶ୍ୟକତା ଅଛି। କ'ଣ କ'ଣ ସବୁ ଯୋଗ କରିବା ଦ୍ୱାରା ଆମ ଦେହ ମନ ସୁସ୍ଥ ରହିଥାଏ? ଶରୀର ମନ ଏବଂ ଶ୍ୱାସକୁ ଆମେ କେନ୍ଦ୍ରୀଭୂତ କରିଥାଉ, ଯାହାରି ଫଳରେ କି ଆମେ ବର୍ତ୍ତମାନରେ ବଞ୍ଚିବାକୁ ଶିଖାଇଥାଏ। ସବୁପଟି ଆକାଶ ଆଡ଼କୁ ଚେହେରା କଥା ହେବାନି, ଶ୍ୱାସ ନେବା, ପଛପଟେ ନେଇ ଆସମା, ଆଉ ଲକେଶ ବା ଧରି ନେବା ଦିହାତରେ, ଆଉ ଶ୍ୱାସ ନେଉନ ପଛକୁ, ଆଉ ଶ୍ୱାସ ଛାଡ଼ୁ ଛାଡ଼ୁ ଜମିନରେ ନିଜ ମୁଣ୍ଡକୁ ଏଠି ଭସ୍ତ୍ରିକା ଭସ୍ତ୍ରିକା ପ୍ରାଣ ଦିତ ରାଉଣ୍ଡ ପାଇଁ ଆଉ ଥରେ ଢିଲା ମୁଣ୍ଡା କାଣ୍ଡ ସାମ୍ନାରେ ଏକ ସାଧାରଣ ଶ୍ୱାସ। ଏବେ ଯେଉଁ ସାର ହୋସ୍କେ ସାର୍ ବ୍ରେଥ୍ ଇନ୍ ୱାନ୍ ଇନ୍ ଇନ୍ ମନ ଘେ ରଖ।